ଛାଡ଼ମା, ତୁ ବେକାର କଥା କରୁଛୁ ଗୋଟେ ପେପର ହେଲାଣି। ଏଇ ତୋର ଏତେ କ'ଣ ରାଗ ଅଛି କିରେ ଆମ ସରକାରଙ୍କ ଉପରେ? ତମ ସରକାରଙ୍କର ଯୋଉ କରପ୍ସନ୍ ଶେଷ ସୀମାରେ ପହଞ୍ଚିଲାଣି। କାହିଁ ତତେ କ'ଣ ହ୍ୱାଟ୍ସଆପ୍ କରିକି କହିଥିଲେ? କରିବେ କ'ଣ, ଦୁନିଆର ପାରା ଜନତା ଦେଖୁଛନ୍ତି, ଜନତାଙ୍କ ଆଖି କ'ଣ ମାନେ ଫୁଟି ଯାଇଛି ନା ତା ଆଖିରେ କଣ୍ଟା ମରା ହେଇଛି। ସେଇଥିପାଇଁ କା ପରା ଆମେ ଉଡ଼ି ଉଡ଼ି ଜିତିକି ଆସିଲୁ। ଶୁଣୁ, ସରକାର ଏଠି ଆମର କରପ୍ସନ୍ କରୁନାହାନ୍ତି, ଆଉ କିଏ ଏଠି ଜନତା କରୁଛନ୍ତି କରପ୍ସନ୍। ହେ ପ୍ରଭୁ ଜଗନ୍ନାଥ, ଜନତା କରପ୍ସନ୍ କେମିତି, କୋଉଠୁ କୋଉ ମାଧ୍ୟମରେ କଲେ? ମାନେ ଇଏ ସାଧାରଣ ଜନତା ତାଙ୍କ ଉପରେ ଦୋଷ ଲଦି ଦେଲାଣି। ହଁ ହୋ, କ'ଣ କହିବ କ'ଣ କହିବ? ଦେଖ ଶୁଣ, ମୁଁ ଚୋରି କରିକି ଖାଏନି କି କାହାକୁ ମୋର ଠକିକି ଖାଏନି, ମୋତେ ଜାଡ଼ୁକୁ ଜମା ଟାଣ ନା ତମେ। ଭାଇ ତୁ ପରା ତ ନିଜକୁ ଠକିକି ଖାଉଛୁ। ମୁଁ ନିଜକୁ କ'ଣ ଠକିଲି? ଆରେ ଗଲା ଇଲେକ୍ସନରେ ତୁ କେଉଁ ପାର୍ଟିରୁ କେତେ କ'ଣ ପକେଇଛୁ, କେଉଁ ଦଳ ମ ଏତେ ଦିଆଳି ଆସେ, ସରକାରୀ ଦଳ ଯେଉଁ ପଇସା ବାଣ୍ଟନ୍ତି କିଏ ଏମିତି ବାଣ୍ଟେ କହିଲା? ଥରେ ଏମିତି ହଜାରେ, ଦୁଇ ହଜାର, ତିନି ହଜାର ଏମିତି କରିକି 6,000 ଟଙ୍କା କରିଦେଇଥିନି। ଆଉ କେଉଁ ଦଳ ଫୁଟା ପାଉଲିଟେ ବି ଦେଇନେ। ଆଚ୍ଛା ଆଚ୍ଛା ଆଚ୍ଛା, ଇଏ 3,000 ଟଙ୍କା କେବେ ଦେଲେ କି? ହଁ ସେଇଟା ବା କାଳିଆ ଟଙ୍କା, ତମେ ପାଇନ କି? ଏ କାଳିଆ ଟଙ୍କା ପରା ଚାଷୀକି ଦିଆଯାଇଛି, ଆପଣ କିଛି ବୁଝିପାରୁନାହାନ୍ତି ଆଉ। ହେ କ'ଣ ଟିକେ କ'ଣ ଟିକେ ବୁଝଉନୁ ବୁଝଉନୁ, ମୋତେ ଟିକେ ବୁଝା ବୁଝା। ବସିଆ ଆଜ୍ଞା, ତାକୁ ବୁଝେଇ ଦେ, ଧନିଆକୁ ଟିକେ ବୁଝା। ଏ ମେରେ ପ୍ୟାରେ ଭାଇ ଅର୍ ବେହେନ, ମୁଁ ଏବେ ଧନିଆକୁ ବୁଝେଇବାକୁ ଯାଉଛି, ଆପଣ ମାନେ ବୁଝନ୍ତୁ। ଏବେ ଇଏ ବସିଆ, ଇଏ ଅଧେ ଓଡ଼ିଆ ଅଧେ ଇଂଲିଶ ଅଧେ ହିନ୍ଦୀ, ଏଗୁଡ଼ା କ'ଣ କିରେ ଚୋବଉଛୁ କିରେ? ହଁ ମୁଁ ଓଡ଼ିଆରେ କଞ୍ଚା ଓଡ଼ିଆରେ କହୁଛି ଧନିଆ, ତୁ ଶୁଣୁ। ହଉ ଶୁଣ, କାଳିଆ ନାଁରେ ଇଲେକ୍ସନ ପୂର୍ବରୁ ଦିଆଗଲା, ଇଲେକ୍ସନ ଖର୍ଚ୍ଚ କରାଗଲା, ଏଇ ଜାଗାରେ ତମେ ତମ ନିଜକୁ ଠକିଲ ନା ନାଇଁ? ହଁ ଏଇଠି ତମେ କରପ୍ସନ୍ କଲ ନା ନାଇଁ? ମତେ କେମିତି ମୁଁ ଠକିନି? ଆରେ 6,000 ଟଙ୍କା ନେଇ ନିଜେ ନିଜକୁ ଠକିଲ। ଏଇ ଛାଡ଼ ସେ କଥା। ଆଚ୍ଛା ଏଇ ଯୋଉ 6,000 ଟଙ୍କା ନେଲ, ହଁ ସେଟା କ'ଣ ମୋ ବୋପା ଜେଜେବାପା ଅଜା ପଇସା ଆଣିକି ଦେଇଥିଲେ ତମେ ନେଇଥିଲ? ଏଇ ଶୁଣୁ ବାପା, ସେଥିପାଇଁ ରାଜସ୍ୱ ଟଙ୍କା ଖର୍ଚ୍ଚ ହେଇଛି, ସେଇ ରାଜସ୍ୱକୁ ଭରି କରିବାକୁ ହେଲେ ଏଇ ସିମେଣ୍ଟ ବାଲି ଗୋଡ଼ି ଚାଲୁଛି। ଆଉ ଇଏ ଯୋଉ ତମେ ଶୁଖିଲାରେ ବାଡ଼େଇ ଛାଟେଇ ହେଉଛ, କିଛି ଲାଭ ହେବ ନାହିଁ। ଇଞ୍ଜିନିୟର ତାର ଯେତେ ଯେମିତି କାମ କରିବା କଥା କରିବ, ନା ଏଠି ଭିଡ଼ିଓ କାମ ଦେବ, ନା କଲେକ୍ଟର, ନା ସବ୍ କଲେକ୍ଟର, କେହି କିଛି କରିପାରିବେନି। ହେଲେ ମୁଁ ଗୋଟାଏ କଥା ବୁଝିପାରୁନି, ଏ ଇଲେକ୍ସନ ସମୟରେ ଏତେ ସବୁ ଟଙ୍କା ମାନେ ବାଣ୍ଟିବାର ମାନେ ମାନେ କ'ଣ? ହେଲୋ ଇରେ, ଆମେ ଯେଉଁ ଦୀର୍ଘ 22 ବର୍ଷ ହେଲାଣି ଗାଦିରେ ବସିଛୁ, ଶାସନ ଯେଉଁ କରୁଛୁ, ସେଟା କ'ଣ ଶୁଖିଲାଟାରେ ନା ମାଗଣାଟାରେ, ନା ଲୋକେ ଆମକୁ ଭଲ ପାଇକି ଭୋଟ ଦେଉଛନ୍ତି? ସବୁ ଖେଳ ହେଉଛି ଏଇ ଟଙ୍କା ବିନା ନୋଟରେ ଓଡ଼ିଶାରେ ଆଉ ଭୋଟ ନାହିଁ। ଆଚ୍ଛା ବାବୁଲାବୁ, ଏମିତି କେତେ ଦିନ ଏମିତି ଚାଲିବ? ଯେତେ ଦିନ ଯାଏ ଆମର ଭୋଟରଙ୍କ ଚରିତ୍ର ନ ବଦଳି। ତାମାନେ ତମ କହିବା କଥା ମାନେ ଓଡ଼ିଶା ସାରା ଯେତେ ସବୁ ଭୋଟର ଜନତା ମାନେ ଅଛନ୍ତି ତାଙ୍କ ଚରିତ୍ର ସବୁ ଏଇଆ? ସବୁ ଭୋଟର ମାନଙ୍କର ଚରିତ୍ର ସେଇଆ ନୁହଁ, ଚରିତ୍ରଟା ସେଇଆ ନୁହେଁ, କିନ୍ତୁ ଆମକୁ ଇଲେକ୍ସନ ସମୟରେ ଯେଉଁମାନେ ସାହାଯ୍ୟ କରୁଛନ୍ତି ବା ଇଲେକ୍ସନ ତମେ ଯେଉଁ ଜିତୁଛ, ହଁ ଯେଉଁ ଆମକୁ ଜିତିବା ପାଇଁ ଆଗକୁ ନେଉଛନ୍ତି ସେଇମାନେ ହିଁ ହେଉଛନ୍ତି ସେଇଆ। ତାମାନେ ଇଏ ତ ଅଧିକା ଦୋଷ ଇଏ ସରକାରଙ୍କୁ ଯିବ, ସରକାରଙ୍କର ଏଥିରେ ହସ୍ତକ୍ଷେପ ଅଛି, ସରକାର ଏଥିପାଇଁ ଦାୟୀ। ଦେଖ ଜନତା ଯେମିତି ଚାହୁଁଛନ୍ତି ଆମେ ସେଇ ଆକାରରେ ସେମିତି ଆମେ କରୁ, ସେଇଥିପାଇଁକା ତ କୁହା ହେଉଛି ମୋ ସରକାର ମୋ ଜନତା। ଆମକୁ ଭୋଟ ଦେଉଛନ୍ତି ମାନେ ଆମେ ଯାହା କରୁଛୁ ଏକଦମ ଠିକ କରୁଛୁ। ହେ ପ୍ରଭୁ, ହେ ମହାପ୍ରଭୁ, କାଳିଆର ବାହୁ, ତମେ ଏଥରକ ଓଡ଼ିଶାକୁ ସମ୍ଭାଳ, ଓଡ଼ିଶାକୁ ରକ୍ଷା କର ପ୍ରଭୁ, ଜଗା କାଳିଆ ତମେ କେବଳ ଓଡ଼ିଶାର ସାହା ଭରସା ପ୍ରଭୁ।
ଆଉ କେହି ସାହା ନୁହେଁ ରେ ଧନିଆ, ଏବେ ଓଡ଼ିଶାକୁ ସାହା ବାବୁଲା ଜେନା ମାନେ ବାବୁଲା, ବୁଝିଲେ ହେଲା।